ବୁଡ଼ି ଗଲା ବା ଏଇଠି? ହଁ, ଗୋଡ ଖସିଗଲା, ବୁଡ଼ି ଗଲା। ଆଚ୍ଛା, ପ୍ରତି ବର୍ଷ ଏମିତି ପାଣି ବନ୍ୟା ହଉଛି? ହଁ ହଁ, ଟିକେ ଆଡୁ ଚାହିଁ କୁହନ୍ତୁ। ପ୍ରତ୍ୟେକ ବର୍ଷ ବନ୍ୟା, ପ୍ରତ୍ୟେକ ବର୍ଷ 4-5-3 ବନ୍ୟା ଉପରକୁ ମୁଣ୍ଡକୁ ବର୍ଷା ନେଇକିନି ହଉଛି। ଆଉ ବର୍ଷାରେ ଆମର ପ୍ରତିଫଳିତ ଏଇଆ ହଉଛି। ମାନେ ଆପଣଙ୍କର ଭାଇର ପୁଅ ଏଠି ଯାଉଥିଲେ ପାରେକି? ହଁ, ବୁଡ଼ି ଗଲା, ଗୋଡ ଖସିଗଲା ଏଇ ଜାଗାରେ। ସେଇ ଜାଗା ସେଇ ସେଇଠି କୋଉ ବର୍ଷ? କୋଉ ବର୍ଷ? ଏଇ 4 ବର୍ଷ ହେଇଗଲା। ବଜ୍ରବାବୁ ଜାଣିଛନ୍ତି, ଆସିଥିଲେ ସେ। ମୁଁ ମିଛ କହିବିନି, 75 ବର୍ଷରେ ମିଛ କହି କଣ ନେଇଯିବି ଦୁନିଆ। ଆପଣ ଚାଷ ତ ପୁରା ନଷ୍ଟ ହେଇଯାଉଛି, ପୁରା ନଷ୍ଟ ହେଇଯାଉଛି। ଏ ଏରିଆଟା ଚାଷ ହେଇପାରୁନି, ଏ ଖାଲ ଏରିଆଟା ଚାଷ ହେଇପାରୁନି। ସେ ଉପରକୁ କେତେ ଜମି ଧାନ ହଉଛି ଏ ନନା ଜାଣିନି। ହଁ, ଏହାକୁ ସ୍ଥାୟୀ ପ୍ରତିକାର କରୁଛି କରୁନାହାନ୍ତି ସରକାର? ସରକାର କଣ କରିବେ? ପ୍ରତି ବର୍ଷ ଯଦି ବନ୍ୟା ହଉଛି, ସ୍ଥାୟୀ ପ୍ରତିକାର ହବା କଥା ନା ନାଇଁ? ହଁ, ହବା କଥା। ଆପଣ ଚାଷ ରକ୍ଷା କରିବା କଥା, ଆପଣ ବାସ ନଷ୍ଟ ହେଇଯାଉଛି, ଗାଁରେ ପାଣି ପଶୁଛି, ରିଲିଫ ଆଣୁଛନ୍ତି, ଗଣ ଗଣ ପକେଇ ଦେଇ ଯାଉଛନ୍ତି। ଆମେ ତ ମୁମୂର୍ଷ ଅବସ୍ଥାରେ ସେତେବେଳେ ରହୁଛୁ, ଖାଇ ଦେଇ ପାଟିକି ପକେଇ ଦେଇ ବସୁ, ଆଉ କ'ଣ କରିବୁ? ଆମର କ'ଣ କର୍ତ୍ତବ୍ୟ ଅଛି? ନେତାମାନଙ୍କର କର୍ତ୍ତବ୍ୟ, ନେତାମାନେ କିଛି ଶୁଣୁନାହାନ୍ତି। ଏଠି ନେତା ଶୁଣୁନାହାନ୍ତି ନା? ଆପଣ ତାଙ୍କୁ ଜବାବ ଦେଉନାହାନ୍ତି ଭୋଟ ଦେଲାବେଳେ? ଭୋଟ ଦେଲାବେଳେ ଆମେ ଦେଉଛୁ ନା? ନାଇଁ, ଜବାବ ଦେଇଦିଅନ୍ତୁ, ଯିଏ ଶୁଣୁନି ତାକୁ ଗଣତନ୍ତ୍ର ଆପଣଙ୍କ ଅଧିକାର ଅଛି। ହଁ, ଅଛି, ଜବାବ ଦେବେ ଆପଣ ଦଉନାହାନ୍ତି ତାଙ୍କୁ, ଆଉ ଥରେ ପୁଣି କାହିଁକି ବାଛୁଛନ୍ତି? ପୁଣି ନେକ୍ସଟ ଟାଇମ୍ ପୁଣି ବାଛିଲେ ପୁଣି କ'ଣ କରିବା? ଆଉ କିଛି ନାହିଁ, କ'ଣ କରିବା? ଉପାୟ ଆପଣ କହୁଛନ୍ତି, କ'ଣ ଉପାୟ ଅଛି? ବିକଳ୍ପ ନାହିଁ। ବିକଳ୍ପ କ'ଣ? ମୁଁ ଭୋଟ ଖଣ୍ଡେ ନଦେଲେ ମୋ ଇଏ କଟିଯିବ, ଚାଉଳ ଗଣ୍ଡେ ପାଇବିନି, କି ଭଲ ମନ୍ଦ ଗଣ୍ଡେ ମିଳିବନି, ରିଲିଫ ଗଣ୍ଡେ ପାଇବିନି, ଆଉ ଏଇଆ ହବ ଆଉ କ'ଣ? ସ୍ଥାୟୀ ପ୍ରତିକାର ପ୍ରତିଦ୍ୱନ୍ଦ୍ୱୀ ହବାକୁ ହବ, ପ୍ରତିଦ୍ୱନ୍ଦ୍ୱୀ ହେଲେ ମୋର ଫଳଟା ଏଇଆ ହବ, ମୋର କଟିଯିବ। ଓ ଯଦି ବିରୋଧୀ ହେବେ ତାହେଲେ ଆପଣଙ୍କର କିଛି ମିଳିବନି? ମିଳିବନି, ସରକାର ଏଇଭଳି। ମାନେ ଆପଣଙ୍କର ରାଗ ରଖିବେ? ଆଉ ରାଗ ରଖିବେନି, ଆପଣ ରଖନ୍ତେନି କି? ଆପଣ ଯଦି ମୋର ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତି, ମୁଁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହୁଏ, ଆପଣ କ'ଣ ରାଗ ରଖିବେ? ସମସ୍ୟା ସମାଧାନ ତ କରିବା କଥା ନା ନାଇଁ? ସମାଧାନ ଏଇଆ ହଉଛି ବା, ନେତାଙ୍କ ଦାୟିତ୍ୱ ତ ସମସ୍ୟା ସମାଧାନ କରିବା। ଆମେ ପାତାଳ ଭିତରେ ଘର କରୁଛୁ, ଆମର ଏ ଜାଗାଟା ଏତେ ଖଣ୍ଡ ହାଇଟ୍ରେ ହେନେ ପୋତା, ତେବେ ଆମେ ସୁରକ୍ଷିତ ହବୁ। ଦୋକାନ ସଡ଼କ ସାଙ୍ଗରେ ଆମର ସାମିଲ ହେନେ ଆମେ ଘରୁ ବାହାରି ଯାଇପାରିବୁ। ପ୍ରତିବର୍ଷ ପାଣିରେ ପଶି ଯାଉଛୁ? ହଁ ହଁ ହଁ।